ଭିତରେ କାଇଁ କଥା ହବୁ କ'ଣ ଆମ ପ୍ରେମ ଆମର ଜୀବନ ମରଣ ସମସ୍ୟା ଆମେ ଯାଉଛୁ ଯୋଉଠିକି ନ୍ୟାୟ ଭାଗିବାକୁ ଆମେ ଯିବୁ ମୋଟେ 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 ଯିବାର ନାହିଁ ସଂଘର୍ଷ କରିବୁ କେତେ ଆଉ କ'ଣ କରିବୁ ଆମେ ଯୋଉଠିକି ନ୍ୟାୟ ଭିକ୍ଷା ପାଇଁ ଯାଉଛୁ ଆମକୁ ସେଠି ଅଟକଉଛନ୍ତି ଆମକୁ ସେଠି ମାନେ ମାନେ ଆମ ଜୀବନ ବର୍ବାଦ କରିଦେଲେ ଆମ ଛୁଆଙ୍କ ଜୀବନ ତ ବର୍ବାଦ ହେଇଗଲା ଆମ ଜୀବନକୁ ବି ବର୍ବାଦ କରିଦେଲେ ବଞ୍ଚିବାକୁ ଦେଉନାହାନ୍ତି ଏଇ କି ସରକାର ହେଇଛନ୍ତି କି ଓଡ଼ିଶା ସରକାର କେଉଁ ମୁଖ୍ୟମନ୍ତ୍ରୀ ଇଏ ହେଇଛି କି ବିଜୁ ପଟ୍ଟନାୟକ ପୁଅ ସେ ନବୀନ ପଟ୍ଟନାୟକ ଏଇଟା ପାଣ୍ଡିଆନ କଥାରେ ଚାଲିଛି ଆଉ କିଛି ନାହିଁ ପାଣ୍ଡିଆନ କଥାରେ ଏଇଠି ଖାଲି ଚାଲିଲା ଆଉ କିଛି ନାହିଁ ପାଣ୍ଡିଆନ ପାଣ୍ଡିଆନ ଏଇଠି କିଏ ସେ ଓଡ଼ିଶାରେ ଓଡ଼ିଶାରେ ପାଣ୍ଡିଆନ କିଏ ହଁ ସେ କାହିଁକି ଏଇଠି ଆସିକିରି ତାମସା କରୁଛି ଆମକୁ ନ୍ୟାୟ ଦରକାର ଆମେ ମୋଦିଙ୍କ ପାଖକୁ ଆମକୁ ନେବ ତ ଆମେ ଯିବୁ ନହେଲେ ନାହିଁ ଏଇଠୁ କଦାଚିତ ଯିବୁନୁ ନା ଆଉ ଘରକୁ ବି ଫେରିବୁନୁ ଘରକୁ ଫେରିବୁନୁ ଆମେ ଆସିଥିଲୁ ମୋଦିଙ୍କ ପ୍ରୋଗ୍ରାମକୁ ଯାଇପାରିଲୁନୁ ଯଦି ଆଉ ଘରକୁ ବି ଫେରିବୁନୁ ମୋଟେ ଘରକୁ ଫେରିବୁନୁ ଏଇଠି ଏଇଠି ମରିବୁ ଆମକୁ ଯେଉଁ ଗୋବିନ୍ଦପୁର ଫାଣ୍ଡି ଆମକୁ ରଖିଛି ସେଇ ଫାଣ୍ଡିରେ ଆମେ ମରିବୁ।